ଯାଦୁଇ ଜଗତର ଯାତ୍ରା। ଏକ ଛୋଟ ଗ୍ରାମରେ ତିନିଜଣ ମିତ୍ର ରାଣୀ, ବିକାଶ ଓ ଶିବ ରହୁଥିଲେ। ସେମାନେ ଏକ ଦିନ ଜଙ୍ଗଲରେ ଖେଳିବା ସମୟରେ ଏକ ପୁରୁଣା ବଟବୃକ୍ଷ ତଳେ ଗୋଟିଏ ଆଶ୍ଚର୍ଯ୍ୟଜନକ ବହି ଦେଖିଲେ। ଏହା ଆଲୋକରେ ଚମକି ଯାଉଥିଲା। ବହିର ପ୍ରଥମ ପୃଷ୍ଠାରେ ଲେଖା ଥିଲା, "ଏହି ବହିକୁ ଖୋଲିବା ସହିତ ଯାଦୁଇ ଦ୍ୱାର ଖୋଲିବ।" ବିକାଶ ଟିକେ ଜିଜ୍ଞାସୁ ଥିଲା। ସେ ବହିକୁ ଖୋଲିଲା। ବହି ଖୋଲିବା ସହିତ ଚାରିପଟେ ଆଲୋକ ବିକିରଣ ହେବାକୁ ଲାଗିଲା। ତାପରେ ସମସ୍ତେ ଏକ ନୂତନ ଯାଦୁଇ ଜଗତକୁ ପହଞ୍ଚିଗଲେ। ଏହା ଭିନ୍ନ ଥିଲା। ଗଛଗୁଡ଼ିକ କଥା ହେଉଥିଲେ, ନଦୀ ଗୀତ ଗାଉଥାଏ ଏବଂ ଆକାଶ ମଧ୍ୟରେ ରଙ୍ଗୀନ ପକ୍ଷୀ ଉଡ଼ୁଥାନ୍ତି। ସେମାନେ ଏକ ବହୁତ ବଡ଼ ଫୁଲ ପାଖକୁ ଆସିଲେ, ଯାହା ସେମାନଙ୍କ ନିକଟକୁ ନଇଁ ଆସିଲା ଏବଂ କହିଲା, "ଯାଦୁଇ ଜଗତରେ ତୁମକୁ ସ୍ୱାଗତ। ମୁଁ ତମକୁ କିଛି ଦବାକୁ ଚାହୁଁଛି, କିନ୍ତୁ ତୁମକୁ ତିନୋଟି ପରୀକ୍ଷା ଦବା ପାଇଁ ପଡ଼ିବ।" ଶିବ କହିଲା, "ଆମେ ପ୍ରସ୍ତୁତ।" ପ୍ରଥମ ପରୀକ୍ଷା ଥିଲା ଏକ ପଜଲ ସମାଧାନ କରିବା। ରାଣୀ ପଜଲକୁ ସମାଧାନ କଲା। ଦ୍ୱିତୀୟ ପରୀକ୍ଷା ଥିଲା ଏକ ଯାଦୁଇ ସେତୁକୁ ପାର ହେବା, ଯାହା ଧୀରେ ଧୀରେ ଗାୟବ ହେଉଥିଲା। ବିକାଶ ଝଟପଟ ସେତୁକୁ ପାର ହେଲା। ତୃତୀୟ ଓ ଶେଷ ପରୀକ୍ଷା ଥିଲା ଏକ ଫୁଲକୁ ଗୀତ ଗାଇ ଫୁଟେଇବା। ଶିବ ଏକ ପ୍ରେମର ଗୀତ ଗାଇଲା, ତାହାରେ ଫୁଲ ତୁରନ୍ତ ଫୁଟିଗଲା। ଫୁଲ ଏମାନଙ୍କୁ କହିଲା, "ତୁମେ ସମସ୍ତ ପରୀକ୍ଷା ପାର କରିଲ। ଏବେ ତୁମେ ଏହି ମାନ୍ତ୍ରିକ ଦୁନିଆର ସବୁ ରହସ୍ୟ ଜାଣିପାରିବ।" ସେ ତାଙ୍କୁ ଏକ ସୁନ୍ଦର ଯାଦୁଇ ଚାବି ଦେଲା, ଯାହା ଦ୍ୱାରା ସେମାନେ ଯେବେ ଇଚ୍ଛା କଲେ ଯାଦୁଇ ଜଗତକୁ ଫେରି ଯାଇପାରିବେ। ସେମାନେ ଆନନ୍ଦରେ ଘରକୁ ଫେରିଲେ। ଏବେ ଯେବେ ସେମାନେ ଇଚ୍ଛା କରନ୍ତି, ଆଉଥରେ ସେହି ବହି ଦ୍ୱାରା ଯାଦୁଇ ଜଗତକୁ ଯାଆନ୍ତି, ଯେଉଁଠାରେ ପ୍ରତିଦିନ ନୂତନ ଯାଦୁ ହୁଏ। ନୂଆ ନୂଆ ଗପ ଏବଂ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।